नमस्कार दर्शक बंधु, आज ହେଉଛି 10 ଜାନୁଆରୀ ଶନିବାର। ଚାଲନ୍ତୁ ଆଜି ଦିନର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମେ ରହିଛି ଶବ ସହ ଆସିଥିଲେ, ଶବ ହୋଇ ଫେରିଲେ। ସ୍ୱର୍ଗଦ୍ୱାର ସମ୍ମୁଖରେ ବଚସାରୁ ହତ୍ୟାକାଣ୍ଡ। ସାମାନ୍ୟ କଳହରୁ ଛୁରୀ ଭୁଷି ମାରିଦେଲେ। ବିଳମ୍ବିତ ରାତିରେ ପୁରୀ ସ୍ୱର୍ଗଦ୍ୱାର ବାହାରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଛୁରୀରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅପଣ୍ଡା ଗାଁର ରଞ୍ଜନ କୁମାର ଦାସ। ସୂଚନା ଅନୁସାରେ ସେ ମୃତ ସମ୍ପର୍କୀୟଙ୍କ ଶେଷକୃତ୍ୟ ଲାଗି ସ୍ୱର୍ଗଦ୍ୱାର ଆସିଥିଲେ। ପରବର୍ତ୍ତୀ ଖବର, ଗାଡ଼ି ଭିତରେ ଯାତ୍ରୀଙ୍କୁ ଅଟକ ରଖିଲେ ଆମ ବସ୍ ଡ୍ରାଇଭର। ଗେଟ୍ ଖୋଲିଲେନି କି ଝରକା ଦେଇ ଛାଡ଼ିଲେନି। ମୋ ବସ୍ରୁ ଆମ ବସ୍ ବଦଳିଛି ନା, ହେଲେ ବଦଳୁନି ମାନସିକତା। କେବେ ରାସ୍ତାରେ କାହାକୁ ଚାପି ଦେଉଛି ତ ଆଉ କେବେ ବସ୍ରେ ଯାଉଥିବା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଆମ ବସ୍ କର୍ମଚାରୀ। ରୂପାଲି ଛକରେ ଅଟୋକୁ ଆମ ବସ୍ ଚାପି ଦେବାକୁ 6 ଦିନ ଯାଇନି, ପୁଣି ଥରେ ସାମ୍ନାକୁ ଆସିଛି ଆମ ବସ୍ ଚାଳକଙ୍କ ଦାଦାଗିରି ଭିଡ଼ିଓ। ଗୋଟେ ପଟେ ଆମ ବସ୍ ଚାଳକଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ କଥା କହୁଥିବା ବେଳେ ବାସ୍ତବତା ପୁରା ଭିନ୍ନ। ପରବର୍ତ୍ତୀ ଖବର, ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ କଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରଦୂଷଣ ଯାଞ୍ଚ ଓ ଜୋରିମାନା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜୋରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଟୋଲ୍ ଗେଟ୍ରେ ଡିଟେକ୍ସନରେ କଟୁଥିବା ସମ୍ବନ୍ଧୀୟ ଜୋରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନରେ ଗୃହଯୁଦ୍ଧ ସ୍ଥିତି। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବିକ୍ଷୋଭକାରୀ। ଇଣ୍ଟରନେଟ୍ ଟେଲିଫୋନ ସେବା ବନ୍ଦ। ଇରାନରେ ମୁଦ୍ରାସ୍ଫୀତି ଏବଂ ଟଙ୍କାର ମୂଲ୍ୟ ହ୍ରାସକୁ ନେଇ 2 ସପ୍ତାହ ଧରି ବିଦ୍ରୋହ ପ୍ରଦର୍ଶନ ଜାରି ରହିଛି। ଗତକାଲି ରାତିରେ ନିର୍ବାସିତ ଯୁବରାଜ ପ୍ରିନ୍ସ ରେଜା ପହଲାଭି ଲୋକଙ୍କୁ ଘରୁ ବାହାରକୁ ଆସି ଇସଲାମିକ ଶାସନ ବିରୁଦ୍ଧରେ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେବା ପରେ ପ୍ରଦର୍ଶନ ଆହୁରି ତୀବ୍ର ହୋଇଥିଲା। ତେବେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ଗୁରୁବାର ରାତିରେ ଇରାନରେ ଇଣ୍ଟରନେଟ୍ ଓ ଟେଲିଫୋନ ସେବା ପୁରା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଆଉ ହେବନି ଦୁର୍ଘଟଣା, ଗାଡ଼ିରେ ଲାଗିବ ସେନ୍ସର। ଦୁର୍ଘଟଣା ଏଡ଼ାଇବାକୁ ମାଷ୍ଟର ପ୍ଲାନ୍। ଏଥିପାଇଁ ଗାଡ଼ିରେ ଲଗାଯିବ ସେନ୍ସର। ଏଥିପାଇଁ ଚାଲିଛି ଯୋଜନା। ସମସ୍ତ ନୂଆ ଗାଡ଼ିରେ ମାତ୍ର 5ରୁ 7 ହଜାର ଟଙ୍କାରେ ଏପରି ସେନ୍ସର ଲଗାଯିବ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ଥିଲେ ବୁଲାଣି ସ୍ଥାନରେ ଏହି ସେନ୍ସର ଗାଡ଼ି ଚାଳକଙ୍କୁ ଆଲର୍ଟ କରିବ। ସେହିପରି ଟ୍ରକ୍ ବସ୍ରେ ଗାଡ଼ି ଚାଳକଙ୍କୁ ନିଦ ଲାଗିଲେ ଏହା ମଧ୍ୟ ଆଲର୍ଟ କରିବ। ପରବର୍ତ୍ତୀ ଖବର, ମାଘ ମାସରେ ବାଘୁଆ ଶୀତ। ଆସନ୍ତା 21 ଯାଏଁ ସବୁ ଥରାଇବ। ସ୍ୱାଭାବିକଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଆସନ୍ତା 2 ସପ୍ତାହ ଯାଏ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି ଚିତ୍ର ଆଙ୍କିଛି। କାଲୁଆ ପାଗରେ ଜାଡ଼ ପାଲଟିବ ସାରା ରାଜ୍ୟ। ତେବେ ପୂର୍ବାନୁମାନ ସତ ହେଲେ 9ରୁ 14 ତାରିଖ ଯାଏଁ ଶୀତ ଲହରୀ ସ୍ଥିତି ରହିବ। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହରେ ଶୀତ ଲହରୀ ରହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ଯାଏଁ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ। ପରବର୍ତ୍ତୀ ଖବର, କୁକୁର ନାଁ ଭାବେ ରାମ ବିକଳ୍ପକୁ ନେଇ ତେଜୁଛି ଅସନ୍ତୋଷ। ବିଦ୍ୟାଳୟ ଷାଣ୍ମାସିକ ପରୀକ୍ଷାର ଇଂରାଜୀ ପ୍ରଶ୍ନପତ୍ରରେ ରାମଙ୍କ ନାଁ କୁକୁର ବିକଳ୍ପ ଭାବେ ଲେଖାଯାଇଛି। ଏଭଳି ଦେଖିବାକୁ ମିଳିଛି ପଡ଼ୋଶୀ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ। ପରୀକ୍ଷା ପ୍ରଶ୍ନପତ୍ରରେ ପଚରାଯାଇଛି ସେମାନଙ୍କ କୁକୁରର ନାଁ କ'ଣ। ବିକଳ୍ପ ଭାବେ ବାଲା, ଶେରୁ ଏବଂ ରାମଙ୍କ ନାଁ ଦିଆଯାଇଛି, ଯାହାକୁ ନେଇ ଏବେ ଧର୍ମୀୟ ଭାବନାକୁ ଆଘାତ ଲାଗିଛି। ବିବାଦ ତେଜିଛି। ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିଛି। ପରବର୍ତ୍ତୀ ଖବର, ଗରିବଙ୍କ ମୁଣ୍ଡକୁ ମିଳିବ ଛାତ। ଏହି ମାସରେ 10 ଲକ୍ଷ ପକ୍କା ଘର ବାଣ୍ଟିବେ ସରକାର। ସରକାର ଦେବେ ପକ୍କା ଘର, ଉପକୃତ ହେବେ ଗରିବ। ଚଳିତ ଜାନୁଆରୀ ମାସରେ ରାଜ୍ୟ ସରକାର 10 ଲକ୍ଷ ପକ୍କା ଘର ବାଣ୍ଟିବେ। ଗରିବଙ୍କୁ ନୂଆ ବର୍ଷ ଭେଟି ଦେବେ ପଞ୍ଚାୟତିରାଜ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ରାଜ୍ୟରେ 37 ଲକ୍ଷ ଅନଲାଇନ୍ ଆବେଦନ ହୋଇଛି।
ସେଥିରୁ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ଆବେଦନକୁ ସର୍ଟ ଲିଷ୍ଟ କରାଯାଇଛି। ସର୍ଟ ଲିଷ୍ଟ ତାଲିକା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ଚଳିତ ମାସରେ ଚୂଡ଼ାନ୍ତ ତାଲିକା ଆସିବ। ଗରିବ ଲୋକଙ୍କୁ ପର୍ଯ୍ୟାୟକ୍ରମେ 10 ଲକ୍ଷ ପକ୍କା ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ଦିଆଯିବ। ଜାନୁଆରୀ ମାସରେ ପକ୍କା ଘର ବଣ୍ଟନ କରାଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ବିଷୟ ବଳୟରେ ଅନୁଗୁଳ ଗମ୍ଭୀର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳରେ ବଢ଼ୁଛି ମାତ୍ରାଧିକ ବାୟୁ ପ୍ରଦୂଷଣ ସମସ୍ୟା। ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସେ କେନ୍ଦ୍ର ପରିବେଶ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ, କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଶ୍ରୀ ଜି କିଷାନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପୃଥକ ପୃଥକ ପତ୍ର ଲେଖି ଜନସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି ହେଉଥିବା ବିପଦ ସମ୍ପର୍କରେ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ ହେବ ଫଟାଫଟ। ରେଲୱେ 8 ଘଣ୍ଟା ବାଲା ନିୟମ ଲାଗୁ। ରେଲୱେରେ 8 ଘଣ୍ଟା ବାଲା ନିୟମ ଲାଗୁ। ନୂତନ ରେଲବାଇ ଟିକେଟ୍ ବୁକିଂ ନିୟମ ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ସେମାନଙ୍କ ଘରୁ ଶୀଘ୍ର ଟ୍ରେନ୍ ଟିକେଟ୍ ବୁକିଂ କରାଯାଇପାରିବ। ଏହି ଟ୍ରେନ୍ ଟିକେଟ୍ ଗୁଡ଼ିକ ମୋବାଇଲ ଫୋନ୍ରୁ କୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ବୁକ୍ କରାଯାଇପାରିବ ଏବଂ ଦଲାଲମାନେ ସେମାନଙ୍କୁ ଶୋଷଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା। ଉପକୃତ ହେବେ ନୂଆ ହିତାଧିକାରୀ। ନୂଆ ହିତାଧିକାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ଶ୍ରୀମତୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାବେଳେ ପାଇବେ 2ଟି କିସ୍ତି। ବାଦ୍ ପଡ଼ିଥିବା ହିତାଧିକାରୀ ସମସ୍ତ କିସ୍ତି ଏକାଥରେ ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ନୂଆ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ଯେ ସେମାନଙ୍କର ସୁଭଦ୍ରା ଟଙ୍କାଟି କେବେ ମିଳିବ, ତାର ଏବେ ପୁରା ଅପଡେଟ୍ଟି ଆସିଯାଇଛି। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଚଳିତ ସପ୍ତାହରେ ମାନେ ଏହି 6ରୁ 7 ଦିନ ମଧ୍ୟରେ ଆପଣଙ୍କୁ ସୁଭଦ୍ରା ଟଙ୍କାର ଏକକାଳୀନ 10,000 ଟଙ୍କା ମିଳିଯିବ। ତେବେ 1,78,398 ଜଣ ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯାଇ ସେମାନଙ୍କୁ ଏହି ସପ୍ତାହ ମଧ୍ୟରେ ସୁଭଦ୍ରା ଟଙ୍କା ମିଳିବ। ସେହିପରି ପୂର୍ବରୁ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପ୍ରଥମ କି ଦ୍ୱିତୀୟ କିସ୍ତି ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଏକକାଳୀନ 10,000 ଟଙ୍କା ମିଳିଯିବ। ଆଉ ବାକି ରହିଲା ଯେଉଁମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କର ସୁଭଦ୍ରା ଟଙ୍କାଟି କଟିଯାଇଛି, ସେମାନେ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନାହାନ୍ତି। ଏହି ଚଳିତ ସପ୍ତାହ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଟଙ୍କା ଛଡ଼ାଯିବ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ପର୍ଟିକୁଲାର ଡେଟ୍ଟି ଘୋଷଣା କରାଯାଇନାହିଁ, କିନ୍ତୁ କୁହାଯାଇଛି ଯେ ଏହି ସପ୍ତାହ ମଧ୍ୟରେ ଯେଉଁମାନେ ନୂଆ କରି ଆବେଦନ କରିଥିଲେ ଆଉ ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି ସେମାନଙ୍କୁ ଏକକାଳୀନ ଏହି ସୁଭଦ୍ରା ଟଙ୍କାଟି ମିଳିଯିବ। ତେବେ ଦର୍ଶକ ବନ୍ଧୁ, କେଉଁଦିନ ସୁଭଦ୍ରା ଟଙ୍କାଟି ପର୍ଟିକୁଲାର ଡେଟ୍ରେ ମିଳିବ ତାହା ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେବାର ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ପାର୍କିଂ ଫି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ପାର୍କିଂ ଫି ବଢ଼ିଲା। 4 ଚକିଆ ଯାନ ପିଛା 500 ଟଙ୍କା ଆଦାୟ କରାଯିବ। ଏଥିରେ 18% GST ରହିଛି। କୌଣସି ଭକ୍ତ ଯଦି ନିଜ 4 ଚକିଆ ଯାନ 24 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନର 4ଟି ଭକ୍ତ ନିବାସରେ ପାର୍କିଂ କରୁଛନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଭାରତ ଉପରେ ଲାଗିବ 500% ଟ୍ୟାକ୍ସ। ଭାରତ ପାଇଁ ବଢ଼ିଲା ଚିନ୍ତା, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷଠାରୁ ତେଲ କିଣିଥିବା ଦେଶମାନଙ୍କ ବିରୁଦ୍ଧରେ ଏକ କଠୋର ବିଲ୍କୁ ମଞ୍ଜୁରୀ କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ଭାରତ ଓ ଚୀନ ଭଳି ଦେଶ ଉପରେ ଆମେରିକା 500% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ବା ଟ୍ୟାକ୍ସ ଲଗାଇପାରେ। ମୁଖ୍ୟତଃ ୟୁକ୍ରେନ୍ ଯୁଦ୍ଧ ସମୟରେ ରୁଷକୁ ଆର୍ଥିକ ସହାୟତା ବନ୍ଦ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହା ଉପରେ ଆସନ୍ତା ସପ୍ତାହରେ ଆମେରିକା କଂଗ୍ରେସରେ ଭୋଟିଂ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର,
ଗାଡ଼ି ଚାଳକ ସାବଧାନ, ଟିକିଏ ଭୁଲ ପାଇଁ ଦେବେ 20,000 ଫାଇନ୍। ଭୁବନେଶ୍ୱରରେ ଏବେ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ପଡ଼ିପାରେ ବୋଲି ପରିବହନ ବିଭାଗ ସତର୍କ କରାଇଛି। ପୋଲିସ ଯେଭଳି ଜଣେ ଅପରାଧୀର ପୁରୁଣା ରେକର୍ଡ ଖୋଜେ, ଠିକ୍ ସେହିଭଳି ଏବେ ଗାଡ଼ିର ସମସ୍ତ ତଥ୍ୟ ବାହନ ପୋର୍ଟାଲରୁ ଯାଞ୍ଚ କରାଯାଉଛି। ଯଦି ଆପଣ କେବଳ ହେଲମେଟ୍ ପିନ୍ଧି ନଥିବା ପାଇଁ ଧରାପଡ଼ନ୍ତି, ତେବେ କେବଳ 1,000 ଟଙ୍କା ନୁହେଁ, ବରଂ ଗାଡ଼ିର ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଓ ଡିଏଲ୍ ନଥିଲେ ସବୁ ମିଶି ଜୋରିମାନା ରାଶି 19,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଜନଗଣନା ଆରମ୍ଭ, ନିଯୁକ୍ତି ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା ପ୍ରଥମ ପର୍ଯ୍ୟାୟ। ଏହାପରେ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏହି ପ୍ରକ୍ରିୟା ପାଇଁ ଲକ୍ଷାଧିକ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ ଜନଗଣନା ପାଇଁ ଗତ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତି ହେବେ। ପ୍ରାୟ 1,00,000 ଜନଗଣନା ଅଧିକାରୀ ନିଯୁକ୍ତି କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ପରବର୍ତ୍ତୀ ଖବର, ଶସ୍ତା ହେଲା ଇଭି ଗାଡ଼ି, କିଣିଲେ ମିଳିବ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବସିଡି। ଦିଲ୍ଲୀ ସରକାର ରାଜଧାନୀରେ ପ୍ରଦୂଷଣ ମୁକ୍ତି ଏବଂ ବୈଦ୍ୟୁତିକ ଯାନବାହନକୁ ପ୍ରୋତ୍ସାହିତ କରିବା ପାଇଁ ଇଭି ନୀତି 2.0 ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ନୂତନ ନୀତିର ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇ କ୍ୟାବିନେଟ୍ ଅନୁମୋଦନ ପାଇଁ ପଠାଯାଇଛି। ମଞ୍ଜୁର ହେବା ପରେ ସାଧାରଣ ଜନତାଙ୍କୁ ଲାଭ ହେବ। ସରକାରଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ପେଟ୍ରୋଲ ଏବଂ ଡିଜେଲ ଯାନବାହନ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ବୈଦ୍ୟୁତିକ ଯାନବାହନକୁ ଦିଲ୍ଲୀର ଦୈନନ୍ଦିନ ଜୀବନର ଏକ ଅଂଶ କରିବା। ପରବର୍ତ୍ତୀ ଖବର, ଏହି କମ୍ପାନୀ ମାଗଣାରେ ଯୋଗାଉଛି ଡାଟା। ସରକାରୀ ଟେଲିକମ୍ କମ୍ପାନୀ BSNL ନୂଆ ବର୍ଷରେ ତା'ର ଗ୍ରାହକମାନଙ୍କୁ ଏକ ସୁନ୍ଦର ଉପହାର ଦେଇଛି। BSNL କମ୍ପାନୀ ନୂଆ ବର୍ଷ ଆରମ୍ଭରୁ ଏକ ସ୍ୱତନ୍ତ୍ର ଡାଟା ଅଫରଗୁଡ଼ିକୁ ଆଣିଛି। ଏହି ଅଫରଗୁଡ଼ିକ ଅଧୀନରେ ଉପଭୋକ୍ତାମାନେ ସେମାନଙ୍କର ପୂର୍ବ ରିଚାର୍ଜ ଯୋଜନା ଅପେକ୍ଷା ଅଧିକ ଡାଟା ପାଉଛନ୍ତି, କୌଣସି ଅତିରିକ୍ତ ମୂଲ୍ୟ ବିନା। ଏହି ଫିଚର ଜାନୁଆରୀ 31 ପର୍ଯ୍ୟନ୍ତ ବୈଧ ଅଛି ଏବଂ କେବଳ ସେହି ଗ୍ରାହକମାନେ ଯେଉଁମାନେ ଧାର୍ଯ୍ୟ ତାରିଖ ପୂର୍ବରୁ ରିଚାର୍ଜ କରିବେ ସେମାନେ ଏହାର ଲାଭ ଉଠାଇ ପାରିବେ। BSNL ମାସିକ ଠାରୁ ବାର୍ଷିକ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ଡାଟା ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, କାଲିକୁ ହେବ ଅଧିକ ଘନୀଭୂତ। ଧାନ ଅମଳ ସମୟରେ ଆସୁଛି ବର୍ଷା, ବିଲରେ ମଣ୍ଡିରେ ପଡ଼ିଛି ଧାନ, ଚାଷୀଙ୍କୁ ଛାନିଆ କଲାଣି ଅଦିନିଆ ବର୍ଷା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଶୀତଦିନିଆ ଲଘୁଚାପ। ଧାନ ଅମଳ ସମୟରେ ଲଘୁଚାପ ସୃଷ୍ଟି ହେବା ଘଟଣା ଚାଷୀଙ୍କୁ ଛାନିଆ କରିଛି। ପରବର୍ତ୍ତୀ ଖବର, PM କିଷାନକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2,000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ତେବେ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ଜଣେ ଚାଷୀ ଏହି ଯୋଜନା ଅନୁଯାୟୀ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କର କିସ୍ତିକୁ ରୋକି ଦିଆଯାଇପାରେ। ତେବେ ପ୍ରଥମେ ରହିଛି eKYC ପୁରା ହୋଇନଥିଲେ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣଙ୍କର eKYC ଅସମ୍ପୂର୍ଣ୍ଣ ଥାଏ, ତେବେ ପରବର୍ତ୍ତୀ କିସ୍ତି ଆପଣଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଦ୍ୱିତୀୟଟି ହେଉଛି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା DBT ସେବା ସକ୍ଷମ ହୋଇନାହିଁ, ତେବେ ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, PM କିଷାନର 22ତମ କିସ୍ତି ମିଳିବା ପୂର୍ବରୁ ଆପଣ ଏହିସବୁ କାମଗୁଡ଼ିକ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ବଜେଟ୍ 2026ରେ ମଧ୍ୟବିତ୍ତଙ୍କୁ ଉପହାର,
केन्द्र बजेट 2026 पूर्व मध्यवित्त वर्गों ପାଇଁ एक बड़ आश्वस्तिकर खबर सामनाକୁ ଆସିଛି। आयकरदाताଙ୍କୁ न्यू टैक्स रिजिम आड़कू आकर्षित करने ପାଇଁ सरकार आगामी बजेट्रे आयकर छाड़ सीमा वृद्धि सह बड़ घोषणा करिबार संकेत देइछन्ति। सरकारी तथ्य अनुसार न्यू टैक्स रिजिम्र लोकप्रियता द्रुत गति बढ़ुछि एवं गत वर्ष प्राय 72% बा 5.27 कोटी लोक एही नुआ व्यवस्था रिटर्न फाइल करिछन्ति। विशेषज्ञों मतरे वार्षिक 7.5 लाख रु 25 लाख टंका आय करुथिबा व्यक्तिंको पई एही व्यवस्था अत्यंत लाभदायक। उदाहरण स्वरूप 15 लाख टंका आय उपरे पुराणा अपेक्षा नुआ नियम रे प्राय 36,400 टंकार संचय हेउछि। परवर्ती खबर, आयुष्मान कार्ड थिले सावधान, तुरंत करंतु ई-केवाईसी नचेत बंद हेबो मागणा चिकित्सा। आयुष्मान भारत योजना रे 5 लाख टंकार मागणा चिकित्सा पाउथिबा हिताधिकारी जरूरी सूचना। जदि आपण तुरंत एही गोटिए काम करिनाहंती तेबे आपणक मागणा चिकित्सा सुविधा सबुदिन पई बंद हो जाई पारे। केंद्र सरकार नुआ नियम अनुजाई एबे आयुष्मान कार्ड पई आधार भित्तिक ई-केवाईसी बाध्यतामूलक करा जाइछि। नेशनल हेल्थ अथॉरिटी द्वारा लागू होइथिबा PIS 2.0 व्यवस्था रे बिना ई-केवाईसी रे ना नुआ कार्ड मिलिबो ना डाक्तरखाना रे चिकित्सा संभव हेबो। जालियाती रोकिबाकू सरकार AI व्यवहार करी 61,000 रु अधिक संदिग्ध कार्ड चिन्हट करिसंती। या सहित कार्ड रे नुआ सदस्य जोड़िबा प्रक्रिया को मध्य कड़ाकड़ी करा जाइछि। तेणु हॉस्पिटल रे हैरान न हेबा पई आज ही निजर ई-केवाईसी अपडेट कराई नियंतु। तेबे दर्शक बंधु, एही थिला आज दिनर मुख्य खबर। एही भली डेली मुख्य खबर गुड़िक जानिबा पई आपण माने चैनल टिकु सब्सक्राइब करी पाखरे थिबा बेल आइकन को प्रेस करंतु, जहा द्वारा अपलोड हेउतिबा वीडियो गुड़िक सर्वप्रथमे आपण माने देखि परिबे। रहउची जय जगन्नाथ।